ସୁବ୍ରତା ମ୍ୟାଡାମ, ଆପଣଙ୍କର ଷ୍ଟେଟମେଣ୍ଟ ସବୁ ଆଜି ବହୁତ କଣ୍ଟ୍ରୋଭର୍ସି ତିଆରି କରିଛି, ବିବାଦ ତିଆରି କରିଛି। ଆପଣ କ'ଣ ଏଇଆ କହୁଛନ୍ତି ଯେ ସତରେ ଧର୍ମକୁ ଆଧାର କରିକିରି ମର୍ଡର ହେଇନି ଆଉ ଆତତାୟୀ ମାନେ, ଉଗ୍ରବାଦୀ ମାନେ ଧର୍ମର ପଚାରିକିରି ଆପଣ ଏଇ ଯୋଉ ନମାଜ ପଢିପାରିବେ କି ନାହିଁ ସେ ବିଷୟରେ ପଚାରିକିରି ହତ୍ୟା କରିଛନ୍ତି ବୋଲି ବହୁତ ଗୁଡ଼ିଏ ରିପୋର୍ଟ ଆସୁଛି। ସେତେବେଳେ ଆପଣଙ୍କର ଷ୍ଟେଟମେଣ୍ଟ ଆମକୁ ଆଶ୍ଚର୍ଯ୍ୟ କରୁଛି ଯେ ଜିହାଦୀ ମାନେ, ଉଗ୍ରବାଦୀ ମାନେ ଧର୍ମ ପଚାରିକିରି ଏତେ କମ ସମୟ ଭିତରେ ଏତେ ଲୋକଙ୍କୁ କେମିତି ମାରିଦେଲେ? ଆପଣଙ୍କ ଭଳି ଜଣେ ପାର୍ଲାମେଣ୍ଟାରିଆନ ଏଭଳି ଗୋଟିଏ ମତ ଦେବା ଠିକ କି? ନମସ୍କାର ମନୋରଞ୍ଜନ ବାବୁ। ଦେଖନ୍ତୁ, ଯୋଉ ବାଇଟଟି ବଜା ହଉଛି, ପ୍ରଥମେ ତ ମୁଁ କହିବି ଯୋଉ କଣ୍ଟ୍ରୋଭର୍ସି ତିଆରି କରିବା କଥା ଆପଣ କହିଲେ, ସେ ଗୋଟେ ଛୋଟ କ୍ଲିପଟେ ବଜା ହଉଛି, ସେଇଟା ପୁରାଟା ବଜେଇବାର ପ୍ରଥମ ଆବଶ୍ୟକତା ଅଛି। ଯୋଉଟା ଗୋଟେ ପାଖାପାଖି 3 ମିନିଟରୁ 4 ମିନିଟର ମୋର ବାଇଟ୍ ଥିଲା, ସେଟା ବଜେଇବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହଉଛି, ସେଦିନ ଯେତେବେଳେ ମୁଁ ସେଇଠି ଆସିକି ବାଇଟ୍ ଦଉଥିଲି, ସେଠି କଣ ହଉଥିଲା? ସେଠି ଯୋଉ ପ୍ରଶାନ୍ତ ଶତପଥୀଙ୍କର ଶହୀଦ ହେଇଯାଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ କ୍ୟାଣ୍ଡେଲର ଆମେ ସେଠି ଜାଳିକିନା ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଜଣାଉଥିଲୁ ବିଜୁ ଜନତା ଦଳ ଶଙ୍ଖ ଭବନର ସାମ୍ନାରେ। ଆଜ୍ଞା ଦେଖନ୍ତୁ, ସେଟା ହଉଛି 23 ତାରିଖ ଦିନ ସନ୍ଧ୍ୟାବେଳର ବାଇଟ୍। 23 ତାରିଖ ଦିନ ସନ୍ଧ୍ୟାବେଳର ଗୋଟେ ପୁରୁଣା ବାଇଟ୍ ଯେତେବେଳେ ଆପଣ ଆଜି 3 ଦିନ ପରେ ସେଟାକୁ କାଟିକି ବଜଉଛନ୍ତି, ସେଟା ନିଶ୍ଚିନ୍ତ ଭାବରେ ଜଣା ପଡୁଛି କୋଉଠି ନା କୋଉଠି ଆପଣ ମାନେ ମତେ ଗୋଟେ ସେଇଭଳି ଜିନିଷକୁ ଡ୍ରାଗ୍ କରିବାକୁ ଚେଷ୍ଟା କରୁଛନ୍ତି ମୋ ମୁଣ୍ଡରେ ଲଗେଇବା ପାଇଁ। ଏଇଟା 3 ଦିନ ପୂର୍ବର ବାଇଟ୍। କାହିଁକି ମୁଁ ଏକଥା କହୁଛି 3 ଦିନ ପୂର୍ବର ବାଇଟ୍? ମନୋରଞ୍ଜନ ଭାଇ, ଆପଣ ଦେଖନ୍ତୁ, 3 ଦିନ ପୂର୍ବରେ ଯେତେବେଳେ ଆପଣ ମଧ୍ୟ ସେଇ ସନ୍ଧ୍ୟାବେଳର ବାଇଟ୍ ମଧ୍ୟ ଦେଖିପାରିବେ। ଏଏନ୍ଆଇ ମଧ୍ୟ ଚଲଉଥିଲା ଗୋଟେ, ଆଉ ଅନେକ ଚ୍ୟାନେଲ ଚଲଉଥିଲେ। ଯେତେବେଳେ ପ୍ରଶାନ୍ତ ଶତପଥୀଙ୍କର ସ୍ତ୍ରୀଙ୍କି ପଚରା ଯାଇଥିଲା, ସେତେବେଳେ ସେ ନିଜେ ତାଙ୍କ ଆଡୁ କହିଥିଲେ, ନା ନା, ମୋ ସ୍ୱାମୀକି ଧର୍ମ ପଚାରି ନଥିଲେ, ସେତେବେଳେ ସେ ଗୁଳି କରିଦେଇଥିଲେ, ଆସିଥିଲେ ସିଧା ଗୁଳି କରିଥିଲେ। ସେଇଟା ମୁଁ ଶୁଣିଥିଲି, ସେଇଟା ମୁଁ ମୋ ଦିମାଗରେ ସେଇଟା ମଧ୍ୟ ଥିଲା। ତାପରେ ଯେତେବେଳେ କେତେବେଳେ ଏତେ ମାନେ ଯେତେବେଳେ ମୁଁ ଶୁଣିଲି 28 ଜଣ ଲୋକ ପ୍ରାଣହାନି ଘଟିଛି, ସେତେବେଳେ ମୁଁ ତ ଏତେ ଲୋକ, ଏବେ ଯୋଉ 2-3 ଦିନ ହେଲା ଅନେକ ବାଇଟ୍ ସବୁ ଆସିଲାଣି, ବିଭିନ୍ନ ବାଇଟ୍ ଆସିଲାଣି, କିନ୍ତୁ ସେତେବେଳେ ଏତେ ଲୋକଙ୍କର କିଛି ବାଇଟ୍ ଆସିନଥିଲା। ଏଇ ଛୋଟ ପିଲାଙ୍କର ବାଇଟ୍ ହଉ କି ଅଲଗା ଲୋକଙ୍କର, ଯିଏ କଲମା ପଢିବା ପାଇଁ କୁହାହେଲା କି ହିନ୍ଦୁ ମୁସଲମାନ ପଚରା ହେଲା, ସେତେବେଳେ ଏତେ ବାଇଟ୍ ଆସିନଥିଲା। ମୁଁ ସେତେବେଳେ ଯେତେବେଳେ ମତେ ପଚାରିଲେ ସାମ୍ବାଦିକ ମାନେ, ମୁଁ ସେତେବେଳେ କହିଲି, ଯେହେତୁ ମୁଁ ତାଙ୍କ ମିସେସଙ୍କର, ପ୍ରଶାନ୍ତ ଶତପଥୀଙ୍କ ମିସେସଙ୍କର ବାଇଟ୍ ଶୁଣିଥିଲି ଆଉ 28 ଜଣଙ୍କ ମରିବା କଥା ଶୁଣିଲି, ତ ମୁଁ ସେତେବେଳେ ମୋ ମନ ଭିତରକୁ ସେତେବେଳେ ଆଇଲା, ପ୍ରଶାନ୍ତ ଶତପଥୀଙ୍କ ସ୍ତ୍ରୀ ତ ଏକଥା କହିଥିଲେ ଯେ ନା, ମତେ ଧର୍ମ କଥା ପଚରା ହେଇନଥିଲା, ମୋ ସ୍ୱାମୀ କି ହଠାତ୍ କି ଗୁଳି କରିଦିଆ ହେଲା। ତ ମୁଁ ସେତେବେଳେ ଭାବିଲି ଯେ କଣ 28 ଜଣଙ୍କୁ ଏତେ କମ ସମୟ ଭିତରେ ସମସ୍ତଙ୍କୁ ଧର୍ମ ପଚାରିକି ଗୁଳି କଲେ? ତ ମେ ବି ଏଇଟାକୁ ମୁଁ ବି କହିଛି ଯେ ଏଇଟା ମୋର ସ୍ପେକୁଲେସନ, it may be my speculation, ଏଇଟା ମୋ ସ୍ପେକୁଲେସନ ବି ହେଇଥାଇପାରେ। ତେଣୁ ମୁଁ ଏଇଟା କହିନି ଯେ ଏଇଟା ଗୋଟେ ସିଓର ସଟ୍ କଥା ବୋଲିକି ମୁଁ ତ କହିଛି। ବର୍ତ୍ତମାନ ମ୍ୟାଡାମ, ଆପଣ କଣ ଭାବୁଛନ୍ତି? ଏବେ ତ ପୁରା କ୍ଲିୟର ହେଇଗଲାଣି ଏବଂ ଅନେକ ଗୁଡ଼ିଏ ରିପୋର୍ଟ ଆସିଲାଣି, ଅନେକ ବାଇଟ୍ ଆସିଲାଣି, ଭିକ୍ଟିମ ମାନେ ଦେଖନ୍ତୁ, ତାଙ୍କ ପରିବାର ମାନେ କହୁଛନ୍ତି। ମୁଁ ଆଜି ତ ଏ କଣ୍ଟ୍ରୋଭର୍ସି ହେଲା, ବଟ୍ ମୁଁ ଗତକାଲି ଠାରୁ ଯେତେବେଳେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଏଇଟା ଦେଖିଲି, ସେ ଛୋଟ ପିଲାର ବାଇଟ୍ ମଧ୍ୟ ମୁଁ ଦେଖିଲି, ଅନେକ ମହିଳାଙ୍କର ବାଇଟ୍ ମଧ୍ୟ ମୁଁ ଦେଖିଲି, ଆଉ ସେତେବେଳେ ମୁଁ କ୍ଲିୟର ହେଇଗଲି, ନା ନା, ଆଉ ଏଇଟାକୁ ଧର୍ମ ପଚାରିକିନା ସେମାନଙ୍କୁ ହତ୍ୟା କରାଯାଇଛି।